Hello, hi friends, Namaskar. Welcome to my YouTube channel, Satya Ranjan Sahu. Please like and share my YouTube channel and press the bell icon. ଚାଲନ୍ତୁ ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଇବା। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ହେଉଛି ଆମ ଭାଇଙ୍କ ପାଖରେ ଆମେ ଡ୍ୟାନ୍ସ କରୁଥିଲୁ। ଯାଇକି ଦେଖନ୍ତୁ ଆପଣ ରହିଯାଇକି ତାଙ୍କ ଗୀତ ସିଲେକ୍ସନ୍ ହେଇପାରୁନାହିଁ। ମୁଁ ଯାଇଛି ଏବେ ଗୀତ ସିଲେକ୍ସନ୍ କରିବା ପାଇଁ। ରମେଶ ଭାଇ ମଜା ଆସୁଛି ତ ଦେଖିବାକୁ। ସେ ନାଚିବେନି।
ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରୁଛୁ, ବାଏ।